ଭାରତରେ ଅବହେଳିତ ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲା ଉପାନ୍ତ ବ୍ଲକ ଚନ୍ଦାହାଣ୍ଡିରେ ସ୍ୱାସ୍ଥ୍ୟବସ୍ଥାର ବିକଳ ଚିତ୍ର। ଚକାଚକ ବିଲ୍ଡିଂ ମାତ୍ର ନାହାନ୍ତି ଷ୍ଟାଫ, ଚାରୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମାତ୍ର ଛଅଟି ଡାକ୍ତର। ବ୍ଲକରେ ବସବାସ କରୁଥିବା ଲକ୍ଷେରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ମୁଣ୍ଡାଇଛନ୍ତି କେବଳ ଛଅ ଜଣ ଏମ୍ବିବିଏସ୍ ଡାକ୍ତର। ସରକାରୀ ନିୟମ ଅନୁସାରେ ସିଏଚ୍ସିରେ ଅତିକମ୍ରେ ଛଅ ଜଣ ଏମ୍ବିବିଏସ୍, ପାଞ୍ଚ ବିଶେଷଜ୍ଞ ଡାକ୍ତର ଓ ପ୍ରତି ପିଏଚ୍ସିରେ ତିନି ଜଣ ଡାକ୍ତର ରହିବା କଥା। ହେଲେ ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ସରକାରଙ୍କ ସ୍ୱାସ୍ଥ୍ୟ ସେବା। ଏଠି ଦେଖନ୍ତୁ, ନା ପାଇଁ ସ୍ୱାସ୍ଥ୍ୟ ସେବା କାଗଜ କଲମ ହିଁ ଚାଲିଥିବ, କିନ୍ତୁ ଏଠି ନା ଡାକ୍ତର ଅଛନ୍ତି ନା କେହି ଷ୍ଟାଫ୍ ଅଛନ୍ତି, ଖାଲି ଏଠି କିଛି ନାହିଁ, ଖାଲି ପ୍ରଶାସନ ଚାଲିଛି, ନା ମେଡିସିନ ମିଳୁଛି ନା କିଛି, ଖାଲି ଡାକ୍ତରଖାନା ନା ପାଇଁ ଅଛି, ଆଉ କିଛି କାମ କୁ ନାହିଁ ଆଜ୍ଞା। କୋଉଠି ଦେଖିବେ ତ ପିଅନ କାମ କରୁଛି, ଆଉ ଡାକ୍ତର ନାହାନ୍ତି କି ଫାର୍ମାସିଷ୍ଟ ବି ନାହାନ୍ତି। ଏଠିକାର ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ସଙ୍ଗୀନ ହୋଇପଡ଼ିଛି, ମାନେ କମ୍ ସେ କମ୍ ଏଇ ବ୍ଲକରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏଠି ପାଖାପାଖି ଗୋଟେ ଏଗାର ଜଣ ଏମ୍ବିବିଏସ୍ ଡକ୍ଟର ରହିବା କଥା, କମ୍ ସେ କମ୍ ଗୋଟେ ପାଞ୍ଚ ଛଅ ଜଣ ଡକ୍ଟର ଅଛନ୍ତି ଏବଂ ବିଶେଷଜ୍ଞ ଡକ୍ଟର ତ ଆଦୌ ନାହାନ୍ତି। ଏହି ପରିପ୍ରେକ୍ଷୀରେ ଚନ୍ଦ୍ରାଣ୍ଡି ବ୍ଲକବାସୀ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ସାଧାରଣ ଜ୍ୱର କାଶ କିଏ ହେଲେ ମଧ୍ୟ ସେମାନେ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଏବଂ ଉମରକୋଟ ଜନା ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ବିଶେଷଜ୍ଞ ଡାକ୍ତର କ'ଣ ଅଞ୍ଚଳବାସୀ ଜାଣିନାହାନ୍ତି। ଏକ୍ସରେ କି ଅଲଟ୍ରାସାଉଣ୍ଡ କଥା ତ ନ କହିବା ଭଲ, ଏକ୍ସରେ ମେସିନ୍ ଅଛି କିନ୍ତୁ କାମରେ ଆସୁନି। ଅଲଟ୍ରାସାଉଣ୍ଡ ପାଇଁ 100 କିଲୋମିଟର ରାସ୍ତା ଯିବାକୁ ପଡୁଛି, ଏପରିକି ଗର୍ଭବତୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିବା ବାଟରେ ପ୍ରସବ ବେଦନା ସହି ନପାରି ମୃତ୍ୟୁବରଣ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ନମ୍ବର ୱାନ୍ ବୋଲି ବାହାବା ମାରୁଛନ୍ତି ସରକାର, କିନ୍ତୁ ଉପାନ୍ତର ଏ ଅଞ୍ଚଳ ଉପରେ ପଡ଼ୁନି ସରକାରଙ୍କ ନଜର। ଡକ୍ଟରଟା ଥିଲେ ବି ପେସେଣ୍ଟଟା ହଇରାଣ ହୋଇଥାନ୍ତା, କାହିଁକି ଉମରକୋଟ ନରମପୁର ଜୟପୁର ଲୋକ ଯାଇଥାନ୍ତେ। ଡକ୍ଟର ତ ଶିଶୁ ଡକ୍ଟର ନାହିଁ କି କୌଣସି ଚିକିତ୍ସା ମଧ୍ୟ ଭଲ ନାହିଁ, ଅଳ୍ପ କୌଣସି ଡେଲିଭରି ଡକ୍ଟର ମଧ୍ୟ ନାହିଁ, ଏଠି ହେଇପାରିବନି ବୋଲି ରେଫର କରିଦେଉଛନ୍ତି, ନବରଙ୍ଗପୁର କୋରାପୁଟକୁ ଯାଉଛନ୍ତି, ହଇରାଣ ହୋଇଯାଉଛନ୍ତି ଆଜ୍ଞା। ପଇସା ପତ୍ର ନଥିଲେ ଧାର ଉଦାର ମାଗିକରି ଲୋକକୁ ମାଆ ବାପା ବୋଲି ଯିବା ପାଇଁ ଧାର ଟଙ୍କା ହେଉଛି। ଆହୁରି ଜଣେ ସର୍ଜରୀ ମ୍ୟାଡ଼ାମ୍ ଆସିଥିଲେ, ସର୍ଜରୀ ସ୍ପେଶାଲିଷ୍ଟ, ତାଙ୍କର ସୁପର ସ୍ପେଶାଲାଇଜେସନ୍ ହେଲା, ସେ ପଳେଇଛନ୍ତି ଏଠି ପାଟନା ମେଡ଼ିକାଲ କଲେଜ ସୁପର ସ୍ପେଶାଲାଇଜେସନ୍ କରିବା ପାଇଁ। ଆମର ଏଠି ମେଡ଼ିସିନାଲ ଯାହା ଟ୍ରିଟମେଣ୍ଟ ହେଇପାରିବ, ଯେତିକି ଟେଷ୍ଟ ଆମର ଅଛି ପ୍ରାୟତଃ ଗଭର୍ଣ୍ଣମେଣ୍ଟ ତରଫରୁ 47ଟା ଟେଷ୍ଟ ହେଉଛି ଆମର ଫ୍ରିରେ, ଏକ୍ସରେ ବି ହେଉଛି, କିନ୍ତୁ ଅଲଟ୍ରାସାଉଣ୍ଡ ହେଉନି। ଅଲଟ୍ରାସାଉଣ୍ଡ ମ୍ୟାକ୍ସିମମ୍ ଏ ଯେଉଁ ପ୍ରେଗନେନ୍ସି କେସ୍ ଗୁଡ଼ାକ ଅଲଟ୍ରାସାଉଣ୍ଡ ତ ଥରେ ତ କରିବାକୁ ପଡ଼ିବ ନା, ସେତିକ ତ ତାଙ୍କୁ ପଠାଇବାକୁ ପଡ଼ିବ। ଚନ୍ଦାହାଣ୍ଡିରେ ଯଦି ଗୋଟେ ପେସେଣ୍ଟ ଯିବ ନବରଙ୍ଗପୁର ସଦର ମହକୁମାକୁ, 100 କିଲୋମିଟର ଦୂର, ଅଧା ରାସ୍ତାରେ ସେ ପେସେଣ୍ଟ ମୃତ୍ୟୁବରଣ କରିଯାଉଛି, କାରଣ ଏଠିକାର ଲୋକାଲ ବିଧାୟକ ଏମ୍ପି ଯେଉଁମାନେ ଅଛନ୍ତି ଲଗାତାର ଭାବରେ ଶାସନ କରୁଥିଲେ ସୁଦ୍ଧା ଏ ଅଞ୍ଚଳର ସେବା କରିବା ପାଇଁ ତାଙ୍କର ବୋଧେ ଇଚ୍ଛା ଓ ଆଗ୍ରହ ନାହିଁ। ଜନସାଧାରଣଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ପ୍ରକୃତରେ ଏହାର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ, ଫଳରେ ଆଜି ବି ବିଭିନ୍ନ ସମସ୍ୟା ଭିତରେ ଗତି କରୁଛନ୍ତି ଅଞ୍ଚଳବାସୀ। ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକେଲିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।